ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଚ୍ୟାନେଲ୍ ଆପଣମାନେ ପାଇବେ ନୂଆ ଜବ୍ ରିଲେଟିଭ୍ ନୋଟିଫିକେସନ୍, ନୂଆ ଫ୍ୟୁଚର୍, ନୂଆ ଆପଣମାନେ କେମିତିକା ଜବ୍ କରିବେ, ଆପଣ ଅନଲାଇନ୍ ଏଜୁକେସନ୍ ସବୁକିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଜାଣିପାରିବେ କେମିତିକା କ'ଣ କେଉଁ ଚ୍ୟାନେଲ୍ କେତେ ଆପଣମାନଙ୍କୁ ପାଇଁକି ଅଛି, କେଉଁ ଜବ୍ କେବେ ଆସୁଛି, କେଉଁ ନୋଟିଫିକେସନ୍ କେତେବେଳେ ଆସୁଛି, ତ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଜରୁର ମୋତେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭୁଲିବେ ନାହିଁ ସବସ୍କ୍ରାଇବ୍ ଟିକେ କରିବା ପାଇଁକି। ଜୋର ମାତ୍ରା କରନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏମିତିକା ରିଲେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇ ଆସିବି। ତ ଆଜିର ଟପିକ୍ ହେଉଛି ଗାଇସ୍, ଆଜି ହେଉଛି ବ୍ଲକ୍ ରେଜୁମେଣ୍ଟର ଗୋଟେ ବ୍ଲକ୍ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଅଛି, ଯାହାକି ହେଉଛି କୋଅର୍ଡ଼ିନେଟର୍ ଆପଣମାନଙ୍କ ପାଇଁକି ରହିବ। ପାର୍ ମନ୍ଥ ଆପଣମାନଙ୍କ ପାଇଁକି ସାଲାରୀ ରହିବ 31,000। ତ ଆପଣମାନେ ବ୍ଲକ୍ ଗ୍ରେଡ୍ ଜବ୍ର ରହିବେ। ତ ଆପଣମାନେ କେମିତିକା ପକାଇବେ, ଆପ୍ଲାଏ କରିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତା ନୂଆ ଅଫିସିଆଲି ନୋଟିଫିକେସନ୍ ଆସିଅଛି। ତ ଆପଣମାନେ ଆରାମସେ ସେ ଭିଡ଼ିଓଟିକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୁଁ ଦେଖେଇବି ଚାଲନ୍ତୁ କେମିତିକା କ'ଣ, କେଉଁ ଜବ୍ କେତେ ଅଛି, କେତେ ଫାଙ୍କା ଅଛି, କେବେ ଲାଷ୍ଟ ଡେଟ୍ ଅଛି, କେଉଁ ଏଜ୍ରେ ପକାଇ ପାରିବେ ଏବଂ ଏଜ୍ ରିଲାକ୍ସେସନ୍ କେମିତିକା ଅଛି, ତ ଆପଣମାନଙ୍କ ପାଇଁ ପକାଇବି। ତ ଚାଲନ୍ତୁ ନେକ୍ସଟ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟିକୁ ଆରମ୍ଭ କରୁଛି। ତ ଏବେ ଦେଖିପାରୁଥିବେ ବ୍ଲକ୍ କୋଅର୍ଡ଼ିନେଟରର ରେଜୁମେଣ୍ଟ ଅଛି 2026। ତ ସାଲାରୀ ଆପଣଙ୍କୁ ଅପ୍ ଟୁ ଅଛି 31,000 ପାର୍ ମନ୍ଥ। ମୁଁ ଆପଣମାନଙ୍କୁ କହୁଥିଲି ପ୍ରଥମେ ନା ସେମିତିକା ସମୟ 31,000 ପାର୍ ମନ୍ଥ ଅଛି। ତ ଅପ୍ ଟୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣଙ୍କ ଜବ୍ର ନୋଟିଫିକେସନ୍ କ'ଣ ରହିବ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଡିଷ୍ଟ୍ରିକ୍ଟ ଆକାଉଣ୍ଟାଣ୍ଟ ଆପଣଙ୍କ ରହିବ। ତ ଆପଣମାନେ ଯଦି ପୋଷ୍ଟରେ ପକାଇବାକୁ ଚାହୁଁଛନ୍ତି, ନୂଆ ନୋଟିଫିକେସନ୍ ଆମର ଓଡ଼ିଶା ସରକାର ରେଜୁମେଣ୍ଟର ଅଛି ଆପଣଙ୍କ ପାଇଁକି। କ୍ୱାଲିଫିକେସନ୍ କେତେ ଅଛି, ଏଜ୍ ଲିମିଟ୍ କେତେ ଅଛି, ସାଲାରୀ କେତେ ଅଛି, ତ ଆପଣମାନଙ୍କୁ ମୁଁ କହିଦେଲି। ଆପଣମାନଙ୍କୁ କ'ଣ ନା ସାଲାରୀ ମୁଁ କହିଦେଇଛି 31,000 ପାର୍ ମନ୍ଥ ରହିବ। ଏଜ୍ ଲିମିଟେଡ଼୍ଟା ମୁଁ ଆପଣମାନଙ୍କୁ କହିଦେଉଛି କେତେ ଆପଣଙ୍କ ରହିବ। ତ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 15/4/2026। ତ ବୋଥ୍ ମେନ୍ ଆଉ ଫିମେଲ୍ ମଧ୍ୟ ପକାଇ ପାରିବେ। ଓର୍ କ୍ୟାନ୍ ଆପ୍ଲାଏ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ପକାଇ ପାରିବେ। ତ ଆପଣଙ୍କର ଆପ୍ଲିକେସନ୍ ମୋଡ଼ ରହିବ ଷ୍ଟାଣ୍ଡ 3 CV ଅନଲାଇନ୍ର ଆପଣଙ୍କୁ ରହିବ। ତ ଆପଣଙ୍କୁ ସେ ୱେବସାଇଟ୍ରେ ମଧ୍ୟ ଯାଇକି ବି କଥା ହେଇପାରିବେ। ତ ଆପଣଙ୍କୁ ଆହୁରି ମଧ୍ୟ ମୁଁ ଦେଖେଇବାକୁ ଅଛି ନା କ'ଣ ଅଛି ଦେଖନ୍ତୁ। ରିକ୍ୱାରମେଣ୍ଟ ସ୍କ୍ରିନ୍ ଅଛି। ତ MS ଅଫିସରେ ଆପଣଙ୍କ କାମ ମାନେ ଯେପରି ଏକ୍ସେଲ୍ରେ ଆପଣଙ୍କୁ କାମ କରିବାକୁ ମଧ୍ୟ ହେବ। ରିକ୍ୱାରମେଣ୍ଟ ଆପଣ ସେଇ ଜିନିଷଟାକୁ ଭଲ ଭାବେ ଜାଣିଥିବା ଦରକାର। ତ ରିଏଲାଇଜ୍ ହେଉଛି କମ୍ପ୍ୟୁଟର ଆପଣମାନଙ୍କୁ ଅଲରେଡ଼ି ଗ୍ରାଜୁଏଟ୍ ନଲେଜ୍ ଆବଶ୍ୟକ ଅଛି। ତ ସେହି ମଧ୍ୟ ଆପଣ ତାକୁ ବହୁତ କମ୍ୟୁନିକେସନ୍ ମାନେ ଆପଣଙ୍କ କଥା କହିବା ଟକିଂଟା ମଧ୍ୟ ଠିକ୍ କରିବାର ଅଛି। ଟାସ୍କର ଦେବା ମାତ୍ରା ଆପଣ କାମ ଯେପରି କରିପାରିବେ। ତ ତା ପୁଣି ଆପଣମାନଙ୍କ ରହୁଛି ମ୍ୟାକ୍ସିମମ୍ ଏଜ୍ଟା ବାକି ଥିଲା, ମୁଁ ଆପଣଙ୍କୁ କହିଦେଉଛି ମ୍ୟାମ୍, ଆପଣ ଜାଣିନିଅନ୍ତୁ କେଉଁମାନେ ପକାଇ ପାରିବେ। ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କ 21 ରୁ 42। ତ ଏଜ୍ ରିଲାକ୍ସେସନ୍ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଅଛି। ତ OBC ଷ୍ଟୁଡେଣ୍ଟ ଅଫ୍ 3 ଇୟର୍ ଏଜ୍ ରିଲାକ୍ସେସନ୍ ଅଛି। ST ST SC PW ଆପଣଙ୍କର ଅଛି କେତେ 5 ଇୟର୍ସ। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି 5 ଇୟର୍। ଫର୍ PW SC ST ଅଛି 15 ଇୟର୍ ଆପଣଙ୍କର ରହୁଛି। ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କୁ ଦେଖନ୍ତୁ। ଫର୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଆପଣଙ୍କୁ 31,000 ପାର୍ ମନ୍ଥ ରହିବ। ତ ଫର୍ ଡିଷ୍ଟ୍ରିକ୍ଟ ଆକାଉଣ୍ଟାଣ୍ଟ ଆପଣଙ୍କୁ 2ଟା ପୋଷ୍ଟ ଅଛି, ଯେହେତୁ କୋଅର୍ଡ଼ିନେଟର ପୋଷ୍ଟ ଆପଣଙ୍କୁ ଅଛି 31,000 ଆଉ ଆକାଉଣ୍ଟିଂ ପୋଷ୍ଟ ଆପଣଙ୍କୁ ରହୁଛି 24,000 ପାର୍ ମନ୍ଥ ରହିବ। ତ କ୍ୟାଣ୍ଡିଡେଟ୍ ସିଲେକ୍ଟ ବାଇ ପ୍ରୋସେସ୍ ଅଫ୍ नो ଏକ୍ଜାମ୍, ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କ 2ଟା ଜିନିଷରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ ସିଲେକ୍ଟ କରାଯିବ। ତ ଆପ୍ଲିକେସନ୍ ଆପଣଙ୍କ ଫ୍ରି ରହୁଛି। ତ SC ST କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ନାହିଁ। ଫୋନ୍ ଭିଜିଟ୍ ପ୍ଲେସ୍ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଖେଇଦେବ କେମିତିକା ଅଛି। ତ ଆପଣଙ୍କୁ ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ ଅଛି ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ତ ଆପଣଙ୍କ ସାର୍ଟିଫିକେଟ୍ ଅଛି, ଡେଟ୍ ଅଫ୍ ବାର୍ଥ ଦରକାର, ଯାହାକି ମାନେ HSCର ଦରକାର ବା NSCର ଦରକାର। ତ 2 ରିସେଣ୍ଟ ମାନେ ଆପଣଙ୍କୁ 2ଟି ପାସପୋର୍ଟ ସାଇଜ୍ ମଧ୍ୟ ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ ତ ଆରାମସେ ହେଇପାରିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ହେଉଛି 15/4/2026। ଆପଣଙ୍କ ଜବ୍ଟି ରହିବ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତ ନୂଆପଡ଼ା ଏଠି ଆଡ୍ରେସଟି ଆପଣ ଦେଖିପାରିବେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ରହିବ। ତ ଆପଣ ଯଦି ଅନ୍ୟଟି ଜାଣିବାକୁ ଚାହୁଁଛନ୍ତି ତ ଏଇ ୱେବସାଇଟ୍ରେ ଆସି ଆରାମସେ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ କୌଣସି ଅଫିସିଆଲ ୱେବସାଇଟ୍ ଦରକାର ତ ତଳେ କ୍ଲିକ୍ କରିବେ। କ୍ଲିକ୍ ହେୟାର ଉପରେ ଆପଣ ଯଦି ନୋଟିଫିକେସନ୍ PDF ଚାହୁଁଛନ୍ତି ତ କ୍ଲିକ୍ ହେୟାର ଉପରେ କରିକି ଆପଣ ଆରାମସେ ଫର୍ମଟିକୁ ପକାଇ ପାରିବେ। ସବୁବେଳେ ମୁଁ ଆପଣମାନଙ୍କୁ କୁହେ ନା, ତ ଶେଷରେ ଆପଣମାନେ ଜୋର ମାତ୍ରାରେ ସବସ୍କ୍ରାଇବ୍ଟି କରିକି ଯିବେ,
କାରଣ ଏମିତିକା ଅପ୍-ଟୁ-ଡେଟ୍ ଆପଣମାନଙ୍କ ପାଇଁ ହିଁ ପହଞ୍ଚିପାରିବ। ଯଦି ଆପଣମାନେ ଯଦି ୟୁଟ୍ୟୁବରେ ଆପଣମାନଙ୍କ ପାଇଁକି ଯଦି ଏଇ ଭିଡ଼ିଓଟି ବହୁତ ଭଲ ହେଇଥିବ, ତ ଆପଣମାନେ ଜୋରମାଟା ଗୋଟେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିକି ଯାଆନ୍ତୁ। ତ ଏଇସବୁ ଥିଲା ସବୁ ପ୍ରୋସେସିଂର ପ୍ରୋସେସ୍ ଆପଣମାନେ ଯେଉଁ ଭାବରେ ଭାବି ପାରୁଥିବେ ଭିଡ଼ିଓଟିକୁ ଦେଖିକି ଆପଣମାନେ ଆରାମସେ ପକେଇ ପାରିବେ ଫର୍ମଟିକୁ। ତ ଜମାରୁ ଡେରି କରନ୍ତୁ ନାହିଁ, ପକେଇ ଦିଅନ୍ତୁ। ଲାଷ୍ଟ ଡେଟ୍ ସରିଯିବାକୁ ଆସୁଛି, ତ ଆପଣମାନେ ଆରାମସେ ଯାଇ ପକେଇ ଦିଅନ୍ତୁ। ତ ଆରାମସେ ଭିଡ଼ିଓଟିକୁ ପକେଇ ଦିଅନ୍ତୁ। ତ ସେଥିପାଇଁ କି ଗୋଟେ ଜୋରମାଟା ଗୋଟେ ସବସ୍କ୍ରାଇବଟେ କରିବେ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଯେଉଁ ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ରହୁଛି ଏବେ, ଜୟ ଜଗନ୍ନାଥ।